ଚାଲିଛି ସ୍ମାର୍ଟ ସ୍କୁଲର ସ୍ମାର୍ଟ କାମ, ହେଲେ ଜିନିଷ ଲାଗିଛି ଦୁଇ ନମ୍ବରୀ। ହାତରେ ଧରିଲେ ଖସୁଛି ଟାଇଲ, ଛାତରୁ ଦିଶୁଛି ରଡ଼, ନିମ୍ନମାନର କାମ କରି ସରକାରୀ ଅର୍ଥ ଆତ୍ମସାତ, ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲାରୁ। ଏ ହେଉଛି ସରଗାଡ଼ର ସରକାରୀ ଲାଲବାହାଦୁର ନୋଡାଲ ଉଚ୍ଚ ବିଦ୍ୟାଳୟ। ସ୍କୁଲର ରୂପାନ୍ତରୀକରଣ କାମ ଚାଲିଛି ସତ, କିନ୍ତୁ କାମ ହେଉଛି ଅତି ନିମ୍ନମାନର। ଏ ଯେମିତି ପୁରୁଣା ଇଟାରେ ପାଇଖାନା ତିଆରି, ଛାତରେ ଛଡ଼ ଦିଶୁଛି, ପ୍ୟାଚ୍ ମାରି ରିପେୟାରିଂ କରାଯାଇଛି। କ୍ଲାସରୁମ୍ ଚଟାଣରେ ନାଁକୁ ମାତ୍ର ଡୁପ୍ଲିକେଟ୍ ସିମେଣ୍ଟ ଦେଇ ଟାଇଲ ବସାଯାଉଛି। ରଙ୍ଗଠୁ ଆରମ୍ଭ କରି ଇଟା, ବାଲିଠାରୁ ସିମେଣ୍ଟ ଏବଂ ଟାଇଲ, ସବୁ କିଛି ନକଲି ବୋଲି ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ସ୍କୁଲ କାମ କିଏ କରୁଛି ତାହା ମଧ୍ୟ ପରିଚାଳନା କମିଟିକୁ ଜଣାଇ ନାହାନ୍ତି ଲୋଇସିଙ୍ଗା ବିଡିଓ ଓ ପ୍ରଧାନ ଶିକ୍ଷକ। ନିମ୍ନମାନର କାମ ପାଇଁ ସ୍କୁଲ ଆଗରେ ଧାରଣା ଦେଇଥିଲେ ଗ୍ରାମବାସୀ। ଆଜ୍ଞା, ବିରୋଧ କରବାର ପଛେ ମୁଖ୍ୟ କାରଣ ହେଉଛି 5T ଯେନ୍ ସେକ୍ସନ୍ ହେଇଛେ ହାଇସ୍କୁଲ ସରଗାଡ଼ LB ନୋଡାଲ ହାଇସ୍କୁଲ କେନ୍ 5T ସେକ୍ସନ୍ ହେଇଛେ, ସେଇଆରେ 5T ସ୍କୁଲ ମାନେ ଯାହା ଆମେ ଦେଖୁଛୁ ବାହାରେ ଯେନ୍ ଧାରଣର କାମ ହେଇଛେ, ଯେନ୍ କ୍ୱାଲିଟିର କାମ ହେଇଛେ ସରଗାଡ଼ରେ ଆମେ ବର୍ତ୍ତମାନ ଦେଖମା ବୋଲେ ସେ ପ୍ରକାରର କୌଣସି କାମ ନିହେଁ। ଆର୍ ତାପରେ ଯେତେବେଳେ ଆମେ କମ୍ପ୍ଲେନ୍ କରବାର୍ ଲାଗି ଆସୁଛୁ ଯାହାକି ଏଇଟା କିଏ କାମ କରୁଛି ଆର୍ କାହିଁ ଏନ୍ତା କାମ ହେଉଛେ। ଯେ ଟାଇଲ ତ ଲଗାବାର୍ ଲାଗି ନି କହିଥାଇ, ମିଟିଂରେ ପାସ୍ ହେଇଥିଲା କାଜେରିଆର ଷ୍ଟାଇଲ ବୋଲିକରି, ଆଉ ଇ ଟାଇଲ ଏକା ବନ୍ଦ କର ବୋଇଲେ ଯେ ମୁଇଁ ବନ୍ଦ ବି କନି। ଯେନ୍ଟା ବି ଯଦି ହାଲକା କାମ ହେଉଛେ ଆଜ୍ଞା, ମାନେ ଦୁବାରା ସେ ଜିନିଷ୍କେ ଯେନ୍ଟା କମ୍ପ୍ଲେନ୍ ହେଉଛେ ଆମକୁ, ସେ ଜିନିଷ୍କେ ଆମେ ଦୁବାରା ଭାଙ୍ଗିକରି ବି କରିପାରମା। ସେପଟେ ଏନେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ତଥାକଥିତ ଠିକାଦାର, ବିଡିଓ କାମ କରିବା ପାଇଁ କହିଥିବା କହୁଛନ୍ତି, କିନ୍ତୁ ଠିକାଦାରଙ୍କ ପାଖରେ ୱାର୍କ ଅର୍ଡ଼ର ନାହିଁ। ଏପରିକି ନିମ୍ନମାନର ଟାଇଲ ଲଗାଯାଇଥିବା କଥାକୁ ସ୍ୱୀକାର ମଧ୍ୟ କରିଛନ୍ତି, ଭାଙ୍ଗିକି ପୁଣି ନୂଆ ଲଗାଇବାକୁ କହୁଛନ୍ତି। ଅଧାରୁ ଧସ୍କାଇକିରି ରିପ୍ୟାରିଂ କରିକିରି ପୁରୁଣା ଇଟା ମାନେ ଲଗଉଛନ୍, ଯେନ୍ ବେଲ୍ କି ମାନେ କ୍ଷେତ୍ର ବେଲ୍ ବୋଲିଆଟା ଲଗଉଛନ୍, ସିମେଣ୍ଟ ହଲକାଟା ଲଗଉଛନ୍, ଷ୍ଟାଇଲ ହଲକାଟା ଲଗଉଛନ୍, ରଙ୍ଗ ବି ତାମାନେ ଡବଲ ବୋଲ୍ ମାରବାରନି, ସିଙ୍ଗଲ ବୋଲ୍ରେ କାମ କରୁଛନ୍। ଆର୍ ଇହାଜିନି କହିଲି ଆଜ୍ଞା ଗୋଟେ ମ୍ୟାଡ଼ାମ୍କେ ଯେ ସେ ବୋଲା ତୁମର ନାଁରେ ପୁଲିସରେ ଏଇଟା ମୁଁ ଫଟୋ ଛାଡ଼ିକିରି କହିମି ବୋଲିକିରି କହିଲା ସ୍କୁଲର ମାଷ୍ଟର, ହେଡ଼ମାଷ୍ଟର ଯେଇଛନ୍ ଧମକି ଦେଉଛେ। ସାର୍ ଇଟା ଯେନ୍ଟାକି ମୋଟାମୋଟି କହିବାର ଲାଗି ଗଲେ ମୁଇଁ ସ୍କୁଲର ତ ପୂର୍ବତନ ଛାତ୍ର, ପୁରାତନ ଛାତ୍ର, ଦୁଃଖ ଲାଗୁଛେ ଏଇ କାମକେ ଦେଖିକରି। ଆଜି ଯେନ୍ ଦୀର୍ଘ 22 ବରଷ ଶାସନ କଲା ନବୀନ ସରକାର, ତାହାକେ ଲାଜ ଲାଗବାର କଥା ଯେ ପ୍ରଶାସନ ଯେନ୍ ଭଳିଆ ମାନେ ଠିକା କାମ କରୁଛନ୍, ମାନ୍ୟବର ଜିଲ୍ଲାପାଳକେ ନେଇକରି କହୁନ୍, ଆଜି ବିଡ଼ିଓକେ ନେଇକରି କହୁନ୍, ଆମର ଇ କାର୍ଯ୍ୟର କାର୍ଯ୍ୟାଦେଶ ନିଜେ ଠିକାଦାର ବିଡ଼ିଓ ସାଜି କରି ଇ ଅଞ୍ଚଳରେ ଠିକାଦାର ମାନଙ୍କରନୁ ନିମ୍ନ ମାନର କାମ ନେଇକରି PC ଆଦାୟ କରିକରି ଇ ଇଲେକ୍ସନର ଖର୍ଚ୍ଚା କରବାର ଲାଗି ସେମାନେ ଯାଉଛନ୍। ଏଠି ପ୍ରଶ୍ନ ଉଠୁଛି, ନିମ୍ନମାନର ଜିନିଷ ଲଗାଇ ପୁରା ଟଙ୍କା ହଡ଼ପ ଯୋଜନା, ସନ୍ଦେହ ଘେରରେ ଲୋଇସିଙ୍ଗା ବିଡ଼ିଓଙ୍କ ଭୂମିକା, ସରକାରୀ ଅର୍ଥ ଆତ୍ମସାତର କେବେ ହେବ ତଦନ୍ତ, ଦୁର୍ନୀତିଖୋରଙ୍କ ବିରୋଧରେ ହେବ କି ଆକ୍ସନ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସେଠଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।